ସମ୍ବଲପୁର ଜିଲ୍ଲା ଧନକୁରା ବ୍ଲକ କଲାମାଟି ପଞ୍ଚାୟତ ଲଡ଼ୁଖାଇ ଗ୍ରାମର ମିଲପଡ଼ା ନିକଟରେ ସେ ମିଲପଡ଼ା କେତୋଟି ମୋ ପାଖରେ ପରିବାର ଅଛନ୍ତି ଯେଉଁଟାକି ଅତି ଅସହାୟ ବା ଅତି ଗରିବ ପରିବାର ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ତାଙ୍କର କ'ଣ ସମସ୍ୟା ରହିଛି ଆଉ ତା ସମସ୍ୟା ସମ୍ମୁଖୀନ କିପରି ଭାବରେ ହେଉଛନ୍ତି ଆଉ କିପରି ଭାବରେ ତାଙ୍କ ମାନେ ଚଳୁଛନ୍ତି ତାହା ଆମେ ସିଧା ଆଲୋଚନା କରିବା। ମା ତୁମେ କେନ୍ତା ଚଲୁଛ, କାଁ କରୁଛ, କେନ୍ତା ଚଲୁଛ? ମୁଇଁ ଏକଲା ଅଛେ, ବୋଇଲେ ଏନ୍ତା ଭୁତି ଦୁଃଖ କରିକିରି ଖାଉଛେ। ଦୁଇଥର କଲେକ୍ଟର ଅଫିସ୍କେ ଗଲୁନ, ଇ ଭତ୍ତା ପଇସା ନେଇ ମିଲ୍ବାର୍, ମୋତେ ନେଇ ଦେବା ବୋଇଲେ ଭତ୍ତା ପଇସା ଦିଅ, ମିଲ ଯାହା କଲା ଟିକେ ଦିଅ। ଆସୁ ଆଉ ଗୋଟେ ମାଆଙ୍କ ସହିତ କଥା, ମା ତୁମେ ଭତ୍ତା ପାଇଲ ନ? ଭତ୍ତା ଦଉଛନ୍? ନେଇ ପାଇବା, ଭତ୍ତା ନେଇ ପାଇବାର, 60 ବରଷ ହେଲା ନା, ଭତ୍ତା ଭୁତି ନେଇ ଦେବା ଆର କିଛୁ ନେଇ ଦେବା। ଆଚ୍ଛା, ଇଏ ଭତ୍ତା ଲାଗି ଅଫିସ୍କେ ଯାଇଛ? ଅଫିସ୍କେ ଗଲେ ଅଫିସ୍ ବାଲେ କାଣା କହିଲେ? ଅଫିସ୍କେ ନେଇ କାଗଜ ଦେଇଥିଲୁ ଅଫିସ୍ ନୁ, ସେ ନେଇ ଆଇବାର, ସେ କାଗଜ ଗଲା ନେଇ ଫିରବା, କିଛି ନେଇ କର। ଆରୁ ଭୋଟ୍ ମାଗି ଆଇବେ ଯେ କାଣା ଭୋଟ୍ ଦେମୁ ହେଲେ? ହଁ, ଆମକୁ ତ ଆମର ସୁବିଧା ନେଇ ଦେଖବାର, ଆମେ କାଁ ତାର ସୁବିଧା କରମୁ କହ ତ। ଆଜ୍ଞା, ଗୋଟେ ଦେଖୁନ୍, ଏସିନ୍ ତ ଗୋଟେ ଭୋଟ୍ ଟାଇମ୍ ଆସିଗଲା, ଲୋକ ତ ଘର ଘର ଆସିବେ, ନେତାମାନେ ଆସିବେ, ଘରକେ କହିବେ କି ଆମେ ଭତ୍ତା କରିଦେମୁ, ଘର କରିଦେମୁ, ସବୁ କିଛି କରିଦେମୁ, ତ ଆପଣ ଯେତେ ଭୋଟ୍ ଲାଗି ଆପଣ ପାଖେ ପହଞ୍ଚିବେ ସେମାନେ, ତ ଆପଣ ତାଙ୍କ ସାଙ୍ଗେ କାଣା କଥାବାର୍ତ୍ତା ଲାଗିବେ? ଆଜ୍ଞା, ଆମକେ 65 ବର୍ଷର ହେଲା ନା, ଆମକେ ଭତ୍ତା ପଇସା ନେଇ ମିଲ୍ବା। ଆରୁ କହି ଦେଖୁନ୍ ନା, ପୁଣି ସରପଞ୍ଚ ଗଲେ ପୁଣି ସେ କାଗଜ ଦେଲୁ ଯେ ସେ ସରପଞ୍ଚ, ହଁ ମୁଇଁ ଉପରକେ ପଠେଇଦେମି ବୋଲି କହିଲି, ସେ ସେ କାଗଜ ବି ନେଇ ପଠାବାର ଉପରକେ। ଭୋଟ୍ ଲାଗ୍ତି ମାଗିଲେ ଆଜ୍ଞା ଭୋଟ୍ ନେଇ ଦଉ, ଆଗେ ତ ଆମକେ ଭତ୍ତା ପଇସା ନେଇ ମିଲ୍ବାର, ଭତ୍ତା ପଇସା ମିଲି ତେଲି ବେଲେ ଭୋଟ୍ ଦେଇଥି ତୁ। ଆପଣ କେନ୍ତା ଚଲୁଛନ୍? ଏନ୍ତା ଆଜ୍ଞା ଦୁଃଖ ଭୁତି ଯାଉଛେ, ଦୁଃଖ ଭୁତି କରି ଖୋଉଛେ, ହଁ ଯେନ୍ ଦିନେ ପାର୍ଲେ ଖୋଉଛେ ଆଜ୍ଞା, ନି ପାର୍ଲେ ଘରେ ବସିଛେ। ଦେଖୁଥିଲେ ଆମେ ଆଲୋଚନା କରୁଥିଲେ, ମୋ ସହିତ ଆଉ ବୁଧମାଟି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କର କ'ଣ ସମସ୍ୟା ଆମେ ସିଧାସଳଖ ଦେଖୁଥିବେ। ସେ ଗୋଟେ ବାଉଁଶ ବାଡ଼ି ନ ଧରିଲେ ସେ ଠିଆ ହୋଇପାରନ୍ତିନି, ସେମାନେ ଗୋଟେ ଅସହାୟ, ଶାରୀରିକ ମଧ୍ୟ ଅସହାୟ ଅବସ୍ଥାରେ ଅଛନ୍ତି। ଏ ମା ଗୋଟେ କଥା କହିବି, ତୁମେ ଭତ୍ତା ଭୁତି ପାଇଲ ନା? କେତେ ବରଷ ହେଲା ନା ପାଇବା? 60 ବର୍ଷ ହେଲା ନା, ସରପଞ୍ଚ ମେମ୍ବରକେ ଧରିକରି ସେ ଯାଇକି ନେଇ ହେବାର। ଆଚ୍ଛା, ଇଏ ତୁମର ସ୍ୱାମୀ ଅଛନ୍? ସ୍ୱାମୀ ଗଲା ନେଇ ନେ। ଆଚ୍ଛା, ତୁମର ସ୍ୱାମୀ ପାଉଥିଲେ ଭତ୍ତା? ନାଇଁ ପାଉଥି। ସ୍ୱାମୀ ଭତ୍ତା ଲାଗି ଯାଇଛନ୍ ଅଫିସ୍କେ? ହଁ ଯାଇଛନ୍, ସ୍ୱାମୀ ଗଲା ଯାଇଥିଲେ ଭତ୍ତା, ମୁଇଁ ଗଲା ଯାଇଥିଲି ଅଫିସ୍କେ, ହଁ ବୋଇଲେ ତ ନେଇ ଶୁଣିଲେ, ଆମର ଗାଜ ପତ୍ର ପୁଣି ଛିଣିଲେ ନେଇକି ଗଲେନି। ଦେଖୁଥିଲେ ଆମେ ସିଧା ସଳଖ ଆଲୋଚନା କରୁଥିଲେ, ଏ ହେଉଛି ଯେଉଁ ଧନକୁଲା ବ୍ଲକର କଲାମାଟି ପଞ୍ଚାୟତ, ଯାହା ଆମେ ଦେଖିବା ଲଡ଼ୁଖାଇ ଗାଁର ଯେଉଁ ମିଲ୍ ପଡ଼ା ରହିଛି, ସେଇଠାରେ ଅନେକ ଗରିବ ଅସହାୟ ବ୍ୟକ୍ତି, ତାଙ୍କ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଭତ୍ତାଟିଏ ମିଳିପାରିନାହିଁ। ତ ଏବେ ଆମେ ଆଲୋଚନା କରୁଥିଲେ, ଗୋଟେ ମାନେ ଗୋଟେ ବୃଦ୍ଧଟିଏ ସେ ଦୌଡ଼ି ଦେଉ ଜୀବନ ବି ଚାଲିଗଲା, କିନ୍ତୁ ଭତ୍ତାଟିଏ ମିଳିଲାନି, ତାଙ୍କ ସ୍ତ୍ରୀ ମଧ୍ୟ ଏକ ଶାରୀରିକ ଭାବରେ ଅସହାୟ, ତାଙ୍କୁ ମୁଁ କେବଳ ଯେଉଁ ରାସନ କାର୍ଡ଼ଟିଏ ଚଳୁଛନ୍ତି, କିନ୍ତୁ ଭତ୍ତାଟିଏ ପର୍ଯ୍ୟନ୍ତ ମିଳିପାରିନି। ତ ମୁଁ ସେତ ଆଉ ଗୋଟେ ବିଷୟ ପଚାରେ, ଆଜ୍ଞା ଆପଣ ଇନେ କେତେଟା ପରିବାର ହଉଥିବ ରହୁଛନ୍ତି? ଏଇଟା ହଁ ଅଛନ୍, 40ଟା ପତେ ହେବେ, 40ଟା ପରିବାର ଅଛନ୍। ସବେ କେନ୍ତା କେନ୍ ପ୍ରକାର ଚଲାସନ୍? ସବେ କେନ୍ତା କାଁ କାଁ କାମ? ସବୁ ତ ଆଜ୍ଞା ଦୁଃଖୁତି ଯାସନ୍ ନା, ଦୁଃଖୁତି। ହଁ ହଁ, ଆଚ୍ଛା, ତ ଆପଣ ପାଖେ ମାନେ ସରକାରୀ ବାବୁ ମାନେ ଆସନ୍, ବୁଝା ସୁଝା କରସନ୍, କେନ୍ତା ରହୁଛନ୍, କେନ୍ତା ଚଳୁଛନ୍? ହଁ ଆସନ୍, ଦିନକେ 2-3ଟା ଗାଡ଼ି ହଉଛି ଆଜ୍ଞା। ନାଇଁ ନାଇଁ, ସରକାରୀ ବାବୁ ମାନେ ବୁଝା ବୁଝି କରୁଛନ୍, କେନ୍ତା ରହୁଛ, ଘର ଲାଗି କି ବତାଲେ ଆସନ୍? କେହି ନି ବୁଝବାର ଆଜ୍ଞା, କେହି ନି ଆସବା। ଆଚ୍ଛା ଦେଖୁନ୍, ଆମେ ସିଧାସଳଖ ଆଲୋଚନା କରୁଥିଲେ, ଏଇଠି ମୋର ସହିତ ଅଛନ୍ତି, ମୁଁ ଆଉ ଏକ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବି କ'ଣ ତାଙ୍କ ସମସ୍ୟା ରହିଛି। ତ ଆମେ ସିଧା ଆଲୋଚନା, କ'ଣ ଅସୁବିଧା ହେଇଛି ଆଜ୍ଞା? ଆଜ୍ଞା ଦେଖୁଛ, ହଁ ଆଜ୍ଞା, ରହିଲୁ ନ 40-50 ବର୍ଷ 60 ବର୍ଷ ଲେଖା, ହଁ ଯେନ୍ଟା ଗୁହାରି କଲେ ଆପଣଙ୍କୁ ତ କିଏ ଶୁଣବାର ନାହିଁ, ଯେ ଆମେ ଜାଗା ବାଡ଼ି ଟିକେ ମିଲୁ କି ଭାତା ବି ଟିକେ ମିଲୁ ବୋଲିକିରି କିଏ ଆମର କଥା ଶୁଣବାର ନାହିଁ, ଖାଲି ଯାଉଛୁ ତା ଅସୁବିଧା କିଛି ବୁଝବାର ନାହିଁ, ଖାଲି ଆସୁଛନ୍ ଆଜ୍ଞା, ଖାଲି ହଁ କେନ୍ତା ଅଛ, ଭଲ ଅଛ, କାମ ମନ୍ଦ ଅଛ, ଇଟା ପଚାରିକି ପଳେଇ ଯାଉଛ, ସେଇ କଥା ଲାଗି ଆମେ ଗୁହାରି କରୁଛୁ। ଏଇଟା ଭୋଟ୍ ଟାଇମ୍ ଆସିଲାନ, ବୋଲେ ଆପଣ କାଣା କଥାବାର୍ତ୍ତା ଲାଗିବେ ଯେ ନେତା ମାନେ ଆସିନି ଆଇଲେ ଆମକୁ କମ୍ ସେ କମ୍ ଭାତା ଭୁତି ଟିକେ ମିଳିବାର କଥା, ହଁ ଆମର କମ୍ସେ କମ୍ ଟିକେ କୌଣସି ଆମ ସୁବିଧା କରି ଜାଗା ବାଡ଼ି ଟିକେ ମିଳିବା, କିଣିଲା ତେବେ ରୋଡ଼ ରାସ୍ତା ଗଲେ ଆମର ଯେନ୍ ଅବସ୍ଥାରେ ଆମେ ରହୁଛୁ, କାହିଁ ଲଟ୍ରିଙ୍ଗ ଫାଟ୍ରିଙ୍ଗ ନାଇଁ ନଗଲେ, ହଁ ଆମକୁ ଟିକେ ଜାଗା ବାଡ଼ି ଟିକେ ମିଳିବାର କଥା। ତ କେତେ ବର୍ଷ ହେଲାନ ଆପଣ ଇଏ ରହୁଛନ୍? ଇନ ହେଇଗଲା ନା ଆଜ୍ଞା, 60 ବର୍ଷ 50-60 ବର୍ଷ ହେଇଗଲାଣି। ହଁ, କାହାରି ବି ଗୋଟେ ମାନେ ଗୋଟେ ପକ୍କା ଘରଟେ ନାହିଁ, ଯେନ୍ କିଛୁ ନାହିଁ ମିଳିବା ଆମକୁ, ଖାଲି ସେ ଆମର ଝୁକୁଡ଼ି ଗୁଟିକି ନାହିଁ କି କେନ ଜାଗା ଟିକି ନାହିଁ, କିଛି ମିଳିବା ନାହିଁ, ଖାଲି ଆମ ପର ଜାଗା ରହିକିରି ଏଇଟା ଭୁତି ଦୁଃଖ କରିକିରି ଖାଲି ଖାଉଛୁ, ଯଦି ନାହିଁ କାମ ଗଲେ ସେ ଲୋକମାନେ ଆମକୁ ଖେଦି ପାରୁଛନ୍ ସକାଳ ପାଇଲା। ଯେତେବେଳେ ଭୋଟ୍ ଆସୁଛେ ତ ହେତ୍କି ବେଲେ ଆପଣ ପାଖେ ପହଞ୍ଚୁଛନ୍?
नेता माने वोट हेले खाली आसुच बाकी बेल के आसले हाँ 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 बोलवे पड़ाबे करदेमा खाली कहबे हे न कि खाली वोट बेल के सब कही पार्छ इटा करदेम सेटा करदेम एटा हला सेटा हला बुढ़ी चल खसी जाला बोल कि आम देखुले आम सीधा आलोचना करूँ जोटा कि 40-50 परिवार जो मो पास अच्छे जो रही जो मिलपड़ा पड़ा रही कलामाटी पंचायत मिलपड़ा पड़ा जोटा कि देखुवे अनेक समस्या रही मुख्यतः भत्तार समस्या रही अनेक मैंने अच्छा असहाय बुध अच्छा आज पर्यटन तक मैंने पाखापाखि 65 को 70 हो गला कि भत्ता टे मिल पारा ना कि केवल निर्वाचन समय आसे वोट समय भोट मांगापी अनेक नेता आसी था अनेक नेता प्रतिश्रुति था कि प्रतिश्रुतिटा के सफल हो पारिना जहाँकि ग्रामवासी अभियोग कर मुख्य गोटे उद्देश्य रही कि जहाँ समस्या रही मुख्यतः भत्ता समस्या से भत्ता किपर अति खूब शीघ्र मिला मिल पार्क समस्त समस्या समाधान हो से नहीं कि ग्रामवासी दाबी कर बुलारू ज्योति कुमार आनंद रिपोर्ट अर्गस न्यूज़।